ପିଲାମାନେ, ଆଜି ଆମେ ଠେକୁଆ ଓ କଇଁଛର ଗପ ଶୁଣିବା। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲର ବୁଦାରେ ଗୋଟିଏ ଠେକୁଆ ରହୁଥାଏ। ସେହି ବୁଦା ପାଖରେ ଥିବା ପୋଖରୀରେ ଗୋଟିଏ କଇଁଛ ରହୁଥାଏ। ଦୁଇ ଜଣ ସଙ୍ଗାତ ବସିଲେ। ଦୁଇ ଜଣ ସାଙ୍ଗ ମିଶି ଖେଳିବା, ବୁଲିବା ଓ ମଜା କରୁଥିଲେ। ଦିନେ ଠେକୁଆ କଇଁଛକୁ କହିଲା, ସାଙ୍ଗ, ଆମେ ଦୌଡ଼ ପ୍ରତିଯୋଗିତା ଖେଳିବା କି? କଇଁଛ କହିଲା, ହଉ ସାଙ୍ଗ, ଠିକ୍ ଅଛି। କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରିବା। ଦୁହେଁ ରାଜି ହୋଇ ନିଜ ନିଜ ଘରକୁ ଫେରିଲେ। ତହିଁ ଆର ଦିନ ସକାଳ ହେଲା। ଦୁହେଁ ପ୍ରତିଯୋଗିତା ସ୍ଥଳୀରେ ପହଞ୍ଚିଲେ। ଠେକୁଆ କହିଲା, ଆଗରେ ଯେଉଁ ତାଲ ଗଛ ଦେଖାଯାଉଛି, ତାକୁ ଯିଏ ଆଗ ଛୁଇଁବ ସିଏ ଜିତିବ। କଇଁଛ ରାଜି ହେଲା। ତାପରେ ଗୋଟିଏ ସ୍ଥାନରୁ ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। କିନ୍ତୁ କଇଁଛ ତ ଧୀରେ ଧୀରେ ଚାଲୁଥାଏ। ଠେକୁଆ କିଛି ଦୂର ଦୌଡ଼ି ଯାଇ ପଛକୁ ଚାହିଁ ଦେଖିଲା କଇଁଛ ଖୁବ୍ ପଛରେ ପଡ଼ିଛି। ସେତେବେଳେ ଠେକୁଆ ମନେ ମନେ ଭାବିଲା, କଇଁଛ ତ ବହୁତ ପଛରେ ଅଛି, ଆଉ ତାଲଗଛ ତ ଅଳ୍ପ ଦୂରରେ ଅଛି। ମୁଁ ଯାଉଛି ଟିକେ ବିଶ୍ରାମ ନେବି ଏବଂ ତାପରେ ଏକ ଦୌଡ଼ରେ ତାଲଗଛ ପାଖରେ ପହଞ୍ଚିଯିବି। ଏହା ଭାବି ପାଖରେ ଥିବା ବୁଦା ତଳେ ବସିଲା। ବସୁ ବସୁ ତାକୁ ନିଦ ମାଡ଼ିଲା। ସେ ଶୋଇ ପଡ଼ିଲା। କଇଁଛ କିନ୍ତୁ ଧୀରେ ଧୀରେ ଚାଲୁଥାଏ। କେତେବେଳ ପରେ ଠେକୁଆର ନିଦ ଭାଙ୍ଗିଲା। ସେତେବେଳ ପର୍ଯ୍ୟନ୍ତ କଇଁଛ ଗଛ ପାଖରେ ପହଞ୍ଚିଗଲାଣି। ଠେକୁଆ ଧଡ଼ପଡ଼ ହୋଇ ଦୌଡ଼ିଲା। ଗଛ ମୂଳ ପାଖରେ ପହଞ୍ଚି ଦେଖିଲା କଇଁଛ ଆଗରୁ ଗଛ ମୂଳରେ ବସିଛି। କଇଁଛ ଜିତିଲା ଓ ଠେକୁଆ ହାରିଲା। ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ଅଳସୁଆ ସବୁବେଳେ ପଛରେ ରହିଯାଆନ୍ତି।